ହଁ, ତା ବୋଉ ଯିବନି, ତା ଭଉଣୀମାନେ ଯିବେନି, ସମସ୍ତେ ଯାଇଥିଲେ। ଓ ବହୁତ ବଢ଼ିଆ। ତା ଗାଁ ସାଇଲା, ତା ଘର ସେଠି, ସେଇ ମାଟିରେ ଜନ୍ମ ତାର। ମୋ ସ୍ତ୍ରୀ, ତାରି ପୁଅ ବିଜେଡ଼ିର ମୁଖ୍ୟମନ୍ତ୍ରୀ। 9 ତାରିଖ ଦିନ ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକ ଶପଥ ନେବ। ଖୁବ୍ ବଢ଼ିଆ ହେଉଛି। ମୋ ପୁଅ ସିଦ୍ଧାର୍ଥ ରାଉତରା ସେଠି କଂଗ୍ରେସ ଦଳରୁ ଠିଆ ହେଇଛନ୍ତି। ଅଳ୍ପ ଦିନ ଭିତରେ ସେ ଚାରିଆଡ଼େ ବୁଲିକି ସାଇକେଲରେ, ମୋଟର ସାଇକେଲରେ କଂଗ୍ରେସକୁ ନମ୍ବର ୱାନ୍କୁ ନେଇ ଆସିଛି। ଆଜି ଯୁଆଡ଼େ ଗଲେ ସିଦ୍ଧାର୍ଥ ରାଉତରା ଜିତିବ ବୋଲି ନିମାପଡ଼ ଅଞ୍ଚଳର ଜନସାଧାରଣ କହୁଛନ୍ତି। ଖୁବ୍ ଭଲ ହେବ। ହଁ, ତା ବୋଉ ଯିବନି, ତା ଭଉଣୀମାନେ ଯିବେନି, ସମସ୍ତେ ଯାଇଥିଲେ। ଓ ବହୁତ ବଢ଼ିଆ। ତା ଗାଁ ସାଇଲା, ତା ଘର ସେଠି, ସେଇ ମାଟିରେ ଜନ୍ମ ତାର। ମୋ ସ୍ତ୍ରୀ, ତାରି ପୁଅ। ସମୀର ଦାସ ବିଜେପିରେ ମିଶିଲା ପରେ ସେଠି କିଛି କିଛି କାମ ଦେଲାନି। ସେଠି ଫାଇଟ୍ ହେଉଛି ତିନିଟା। ସିଦ୍ଧାର୍ଥ ରାଉତରା ନମ୍ବର 1, ବିଜେଡ଼ି ନମ୍ବର 2 ଶଙ୍ଖ ଦିଲ୍ଲୀପ ନାୟକ, ପ୍ରଭାତୀ ପରିଡ଼ା ହେଉଛି ତୃତୀୟ, ଏ ପଦ୍ମଫୁଲ। କାହିଁକି ଭୋଟ ଦେବେ ସିଦ୍ଧାର୍ଥ ରାଉତରାକୁ ସେଠି? ସେଠି ସୋସିଆଲ ୱାର୍କର ହିସାବରେ ଅଳ୍ପ ଦିନ ଭିତରେ ସେ ସେଠି ଗରିବ ଲୋକର ଘର ନିଜେ କରିଦେଇଛି। କେଉଁ ସ୍କୁଲରେ ପିଇବା ପାଣି ଦେଇଛି, କେଉଁ ସ୍କୁଲରେ ଲାଇଟ୍ ଦେଇଛି ନିଜ ହାତରୁ। ଫରେନରେ ଚାକିରି କରି ଆଇରନ୍ ମ୍ୟାନ୍ ହେଇ 7ଟା ପାହାଡ଼ ଚଢ଼ି ଏନ୍ଡିଏ ଏତେବେଳକୁ ବ୍ରିଗେଡ଼ିୟର ହୁଅନ୍ତାଣି, ଲେଫ୍ଟନାଣ୍ଟ ଜେନେରାଲ ହୁଅନ୍ତାଣି, ଆସି ଗୋଟେ ସେବା ମନୋବୃତ୍ତିରେ ଯେଉଁ କାମ କରିଛି, ଲୋକ ଆକ୍ସେପ୍ଟ କରୁଛନ୍ତି, ତାକୁ ଗ୍ରହଣ କରିଛନ୍ତି। ବିଜେପି ଦାବି କରୁଛି ବିଜେଡିର ମୁଖ୍ୟମନ୍ତ୍ରୀ ହେବେନି, ବିଜେପିର ମୁଖ୍ୟମନ୍ତ୍ରୀ ସିଟ୍ କିଏ ଅଛି? ବିଜେଡ଼ିର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକ ଶପଥ ନେବ। ଏବଂ ସାରା ରାଜ୍ୟର ଯାହା ତଥ୍ୟ ମୁଁ ଗ୍ରହଣ ସଂଗ୍ରହ କରିଛି, ଖୋର୍ଦ୍ଧା ଜିଲ୍ଲା ବୁଲିକି ଦେଖିଛି, 7ଟା ଏମ୍ଏଲ୍ଏ 7ଟା ଯାକ ବିଜେଡ଼ିରେ ଆସିବେ ଏବଂ ଏମ୍ପି ବିପୁଳ ସଂଖ୍ୟାରେ ଆସିବେ ମନ୍ମଥ ରାଉତରା। ତେଣୁ 9 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ 98ରୁ 110 ଏମ୍ପି ଏମ୍ଏଲ୍ଏ ଆସିବେ, ସେ ଶପଥ ନେବେ ଏବଂ 16ରୁ 17 ଏମ୍ପି ବିଜେଡ଼ିରୁ ଆସିବେ। ଆପଣ ଦେଖିବେ, ସମୟକୁ ଅପେକ୍ଷା କରନ୍ତୁ। ବିଜେପି କହୁଛି ଆମର ମୁଖ୍ୟମନ୍ତ୍ରୀ ସିଏ। ଦେଖିବା ଆସ 9 ତାରିଖ ଦିନ କାହାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୁଁ ଜୋର ଦେଇ କହିବି, ଖୋର୍ଦ୍ଧା ଜିଲ୍ଲା ବୁଲିକି ଯେତିକି ମୋର ଏକ୍ସପିରିଏନ୍ସ, ଅନ୍ୟ ସାଙ୍ଗମାନଙ୍କଠୁ ତଥ୍ୟ ସଂଗ୍ରହ କରିଛି, ନବୀନ ପଟ୍ଟନାୟକ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ଦାୟିତ୍ୱ ନେବ, ଦାୟିତ୍ୱ ନେବ। ମନ୍ମଥ ରାଉତରା ବିପୁଳ ସଂଖ୍ୟାରେ ଭୁବନେଶ୍ୱରରୁ, ମୋଦି ଚାରିଥର ଆଇଲେ, ଟଙ୍କା ଆଣି ଗଭର୍ଣ୍ଣର ହାଉସରେ ରଖି ବାଣ୍ଟିଲେ, ଖାଇଲେ, ପିଇଲେ, ହଗିଲେ, ପରିସ୍ରା କଲେ, ଗଲେ। ଚାରିଥର ସରପଞ୍ଚ ନା ସମିତି ମେମ୍ବର ପ୍ରଧାନମନ୍ତ୍ରୀ, ତା ସତ୍ତ୍ୱେ ସବୁ ପାଖୁଡ଼ା ଖସି ପଡ଼ିଛି। କେଶରଟା ଗଣିତି ଦିନ ଗଳି ପଡ଼ିବ। ହବ, ଯୋଉଠି ନାହିଁ ହବ। ପୁରୀର କ'ଣ କମ୍ କାମ ହେଇଛି? ମାନଚିତ୍ର ବଦଳି ଯାଇଛି ପୁରୀର ସୌନ୍ଦର୍ଯ୍ୟକରଣରେ। କରୋନା ହେଲା, ଲୋକ ବନ୍ଦ। ଏ କରିବେ, ଗୋଟେ ବିରାଟ ହସ୍ପିଟାଲ ହେଇଛି, କରିଦେବେ ଗୋଟେ ସେକ୍ସନ। ଲୋକ ତ କେତେ ମଲେଣି, କେବେ ହବ? ମରିବେ। ସବୁବେଳେ କ'ଣ ସବୁଠି ସବୁଟା ଥାଏ? ହେଲା ପରେ ଲୋକ ସଚେତନ ହୁଅନ୍ତି। ପୁରୀରେ କେବେ ହେଇନଥିଲା, ଗୋଟେ ହସ୍ପିଟାଲ କରିଛନ୍ତି ବଡ଼ ଆକାରରେ, ଗୋଟେ ସେକ୍ସନ ଖୋଲିଦେବେ, କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ନେଇ ପ୍ରଶ୍ନ ଉଠୁଛି। ଏ କାହିଁ ତାଙ୍କର ଅସୁସ୍ଥ ହବ? ଇଏ ଖରାରେ ଚାରିଆଡ଼େ ଯାକ ରାଜ୍ୟରେ ବୁଲିଲେ ଚାରିଆଡ଼େ। କାଲି ଯାଇଥିଲେ ବହି କିଣିବା ପାଇଁ, ଏଇନା ଟିକେ ରେଷ୍ଟ ପାଇଛନ୍ତି, ବୁଲାବୁଲି ବନ୍ଦ, ଯାଇ ବହି ଆଣିଛନ୍ତି ପାଠ ପଢ଼ିବା, ଟିକେ ସମୟ କଟାଇବା ପାଇଁ। ସୁନ୍ଦର ଭାବେ ଗଲେ, ସୁନ୍ଦର ଭାବେ ଆଇଲେ। ସେ ତ ଚାରିଆଡ଼େ ଯାଉଛନ୍ତି। ଏମାନେ ଖାଲି ତା ହେଲ୍ଥ ନାଁ କହି, ଏ ପ୍ରଧାନମନ୍ତ୍ରୀ ଅଲାଯୁଗ ପ୍ରଧାନମନ୍ତ୍ରୀ ନୁହଁ। ଯଦି ମୁଖ୍ୟମନ୍ତ୍ରୀ ଦେହ ଖରାପ, ତୁ ଫୋନ୍ରେ ପଚାରିଲୁନି, ନବୀନ ବାବୁ ତମ ଦେହ କେମିତି ଅଛି? ଆ ନ ପଚାରି ନ ପଚାରି ତା ଭୋଟ ପାଇଁ ଏତେ ବ୍ୟାକୁଳ ହେଉଛ, ତ ଜଣେ ମୁଖ୍ୟମନ୍ତ୍ରୀ କି ତମେ ରୋଗିଣା କରିଦେଉଛ। ଏ ଶସ୍ତା କଥା।